ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି, ଡାକ୍ତରୀ ପାଠ ଏଇଟା ଓଡ଼ିଆରେ ହେବ, ଏଇଟା କେଉଁ ହିସାବରେ ନିଷ୍ପତ୍ତି ନିଆଗଲା ଜଣା ତ ପଡ଼ୁନାହିଁ। କିନ୍ତୁ ନିଷ୍ପତ୍ତିଟାକୁ ଠିକ୍ ବୋଲି କହିବା ଅପେକ୍ଷା ବୋଧେ ଟିକେ ଭୁଲ ହେଇଛି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ? ମୁଁ ମଧୁସୂଦନ ନାୟକ, ସମାଜକର୍ମୀ, ବଲାଙ୍ଗୀର। ସାର୍ ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଡାକ୍ତରୀ ପାଠପଢ଼ା ଏବେ ଓଡ଼ିଆରେ ହେବ। କ'ଣ କହିବେ ଏହାକୁ ନେଇକି? ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି, ଡାକ୍ତରୀ ପାଠ ଏଇଟା ଓଡ଼ିଆରେ ହେବ, ଏଇଟା କେଉଁ ହିସାବରେ ନିଷ୍ପତ୍ତି ନିଆଗଲା ଜଣା ତ ପଡ଼ୁନାହିଁ। କିନ୍ତୁ ନିଷ୍ପତ୍ତିଟାକୁ ଠିକ୍ ବୋଲି କହିବା ଅପେକ୍ଷା ବୋଧେ ଟିକେ ଭୁଲ ହେଇଛି। ତାର କାରଣ ହେଲା ଯେ ଡାକ୍ତରୀ ଶିକ୍ଷାଟା ଏଇଟା ଗୋଟେ ଆନ୍ତର୍ଜାତିକ ଜିନିଷ। ସ୍ୱାସ୍ଥ୍ୟ ସମସ୍ୟା ସବୁ ଜାଗାରେ ରହୁଛି। ଆମ ପିଲାମାନେ ଯାଇକି ବାହାରେ ପାଠ ପଢ଼ୁଛନ୍ତି, ବାହାର ଲୋକ ଆସିକି ଏଇଠି କାମ କରୁଛନ୍ତି, ଗୋଟେ ଆଦାନ ପ୍ରଦାନ ଚାଲିଛି। ସେ କ୍ଷେତ୍ରରେ ଏଇଟା ସମସ୍ୟା ସୃଷ୍ଟି କରିବ। ଯଦି ଆମ ପିଲା ଓଡ଼ିଆରେ କେବଳ ପଢ଼ିବେ, ମେଡ଼ିକାଲ ଟର୍ମ ଗୁଡ଼ା ସେମାନେ ବୁଝିପାରିବେ ନାହିଁ। ଇଂରାଜୀ ଯେହେତୁ ଗୋଟେ ବର୍ତ୍ତମାନ ଆନ୍ତର୍ଜାତିକ ଭାଷା, ସେଇ ଭାଷାରେ ଡାକ୍ତରୀ ପାଠ ରହିବାଟା ବୋଧେ ଠିକ୍ ହେଇଛି। କାହିଁକି ନା ଅଦଳ ବଦଳ ନିଶ୍ଚିତ ଭାବରେ ରହୁଛି। ଯେଉଁମାନେ ଯଦି ବାହାର ଦେଶକୁ ଗଲେ ସେମାନେ ପାଠ ପଢ଼ିବେ କେମିତି? ଏ ଦେଶରେ ପାଠ ପଢ଼ିଲା ପରେ ଜଣେ MBBS କଲା, ତାପରେ ସ୍ପେଶାଲାଇଜେସନ୍ ପାଇଁ ବିଦେଶ ଗଲା, ସେଠି ସେ ଅସୁବିଧାରେ ପଡ଼ିବ। ଆଚ୍ଛା, ଏ ଦେଶର ଡାକ୍ତର ବାହାରେ ଯାଇକି ଚାକିରି କରିପାରିବେ ନାହିଁ। ତ ସେ ଦୃଷ୍ଟିରୁ ଦେଖାଗଲେ ଇଂରାଜୀ ଶିକ୍ଷାରେ ଡାକ୍ତରୀ ପାଠ ରହିବାଟା ଠିକ୍ ଅଛି। ଓଡ଼ିଆ ଅସ୍ମିତା ବଢ଼ାଯାଉ, ଅନ୍ୟ ପ୍ରକାର ବଢ଼ାଯାଉ। ଆମର ଅଫିସମାନଙ୍କର ଯେଉଁ କାର୍ଯ୍ୟ ହେଉଛି ସେଥିରେ ବଢ଼ାଯାଉ, ଶିକ୍ଷା କ୍ଷେତ୍ରରେ ଯେଉଁଟା ସମ୍ଭବ, ଯେଉଁ ବିଷୟମାନେ ସେ କ୍ଷେତ୍ରରେ ବଢ଼ାଯାଉ। କିନ୍ତୁ ଡାକ୍ତରୀ ପାଠ ଏଇଟା କରିବାଟା ସମୀଚୀନ ବୋଲି ନ କହିଲେ ବି ଗୋଟେ ଅସମୀଚୀନ କଥାଟେ ହେଇଛି। ବାହାର ରାଜ୍ୟର ପିଲା ଓଡ଼ିଶାକୁ ଆସିକି ସେମାନେ ଶିକ୍ଷା ଗ୍ରହଣ କରିପାରିବେ ନାହିଁ ଏବଂ କେବଳ ଓଡ଼ିଆ ପିଲା ହିଁ ଓଡ଼ିଶାରେ ପଢ଼ିବେ, ଏମିତି ବି କିଛି କଥା ନୁହେଁ। ତାପରେ ଓଡ଼ିଶାର ପିଲାମାନେ ଯାଇକି ବାହାରେ ବି ପାଠ ପଢ଼ିବେ। ଏଇଠି ଅଧା ପାଠ ପଢ଼ିଲେ, ମୁଁ ଯେଉଁଟା କହୁଥିଲି, MBBS ପର୍ଯ୍ୟନ୍ତ ପଢ଼ିଲେ, ସ୍ପେଶାଲାଇଜେସନ୍ ପାଇଁ ଜଣେ ଆମେରିକା ଗଲା, ଇଂଲଣ୍ଡ ଗଲା, ଆଉ କେଉଁ ଦେଶକୁ ଗଲା, ସେଇଠି ଯେଉଁ ପାଠ ପଢ଼ିବ ସେ ଅସୁବିଧାରେ ପଡ଼ିଯିବ। ତାପରେ ଟ୍ରିଟମେଣ୍ଟ ଫିଲ୍ଡରେ କେବଳ ସେମାନେ ଓଡ଼ିଶାରେ ଚାକିରି କରିବେନି, ଅନ୍ୟ ରାଜ୍ୟକୁ ଯିବେ, ଅନ୍ୟ ଦେଶକୁ ଯିବେ। ଟ୍ରିଟମେଣ୍ଟ ଫିଲ୍ଡରେ ମଧ୍ୟ ସେଗୁଡ଼ାକ ଅସୁବିଧା ସୃଷ୍ଟି କରିବ। କାହିଁକି ଅଧିକାଂଶ ତାଙ୍କର ହେଉଛି ଇଂରାଜୀ ଟର୍ମ, ସେଗୁଡ଼ା ନ ଜାଣିଲେ ସେମାନେ ଟ୍ରିଟମେଣ୍ଟ କରିପାରିବେ ନାହିଁ। ଯଦି ବି କରିବେ, କିଛି ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେବ। ସେମାନେ ଅନୁବାଦ କରିବେ, ତାକୁ ବୁଝିବେ, ତାପରେ ଯେ ଟ୍ରିଟମେଣ୍ଟ ତାଙ୍କର କରିବେ, ଟିକେ ସମୟ ସାପେକ୍ଷ ହେବ, ଯାହା କଷ୍ଟପ୍ରଦ।